56 इंच छाती खाली 20 इंच ହେଇଗଲା ଆଉ ଡରିକି ସଂସଦ ଛାଡି ପଳେଇଗଲେ ଆମ ନରେନ୍ଦ୍ର ମୋଦି। କାରଣ ଯେତେବେଳେ କାଲି ମହାମିତ୍ର ଭୋଟ ଚୋରି ଉପରେ କାଲି ସଂସଦରେ ବକ୍ତବ୍ୟ ଆରମ୍ଭ କଲେ ସାଙ୍ଗେ ସାଙ୍ଗେ କଣ ହେଲା ନା ନରେନ୍ଦ୍ର ମୋଦି ଉଠିଲେ ପଳେଇଗଲେ। ଯେତେବେଳେ ମହାମିତ୍ର ଡାକୁଛନ୍ତି ଆରେ ମୋଦି ବାବୁ ଟିକେ ରହିଯାଆନ୍ତୁ 2 ମିନିଟ୍ ଭାଷଣ ଶୁଣିକି ଯାଆନ୍ତୁ କେମିତି ତୁମେ ଭୋଟ ଚୋରି କରିଥିଲ ଆଉ ନରେନ୍ଦ୍ର ମୋଦି ପଛକୁ ଚାହିଁବେ କଣ ସିଧା ଆଗକୁ ମାଡି ଚାଲିଲେ କାହିଁକି ନା ତାଙ୍କ ଡର ପୁରା ଘାରି ପକେଇଛି ଯେ ଭୋଟ ଚୋରି ଗୁମର ଖୋଲି ସାରିଛି ସାରା ଭାରତରେ ବର୍ତ୍ତମାନ ଡର ଥର ଥର ହେଇଛନ୍ତି। ତ ଆପଣ ଏଇ ଭିଡିଓଟି ଦେଖନ୍ତୁ କୋଉ ଭଳିଆ ଭାବେ କାଲି ଥିଲା। Honorable Speaker, sir, my esteemed colleagues in the 18th Lok Sabha, I stand here on behalf of my party. Mr. Prime Minister, Honorable Prime Minister, I would really request you, since you've been here for the better half of 1 hour, ये भी सुनते हुए जाइए सर, डरिए मत सर, डरिए मत, 2 बार आ गए सर, you came to my area twice during